ନିଆଁ ଶୁଣନ୍ତୁ, ପ୍ରଥମେ ଯେଉଁ ଫୋନ୍ ଆସିଲା ପରେ ଆମେ ତୁରନ୍ତ ଆସି ଦେଖିଲୁ ନିଆଁ ମାତ୍ର ଏ ଯେଉଁ ଗ୍ରାଉଣ୍ଡ ଫାର୍ଷ୍ଟ ସେକେଣ୍ଡ ତିନିଟାରେ ନିଆଁ ଲାଗିଥିଲା। ବର୍ତ୍ତମାନ ଗ୍ରାଉଣ୍ଡ ଫାର୍ଷ୍ଟ ଫ୍ଲୋର ବର୍ତ୍ତମାନ କମ୍ପ୍ଲିଟ ନିଆଁ କ୍ଲିୟର କରାଯାଇଛି, ଆଉ ବର୍ତ୍ତମାନ ସେକେଣ୍ଡ ଫ୍ଲୋରଟାରେ ବର୍ତ୍ତମାନ ଅପରେସନ୍ ଚାଲିଛି। କିଛି ସମୟ ପରେ ନିଆଁ ଉପରେ ନିଆଁଟା ବର୍ତ୍ତମାନ କମିଯାଇଛି, ଧୂଆଁ କମିବା ପାଇଁ କିଛି ସମୟ ଲାଗିବ, ତାପରେ ସମ୍ପୂର୍ଣ୍ଣ ଭାବରେ ଅପରେସନ୍ କ୍ଲୋଜ୍ କରାଯିବ। କ'ଣ ଲାଗୁଛି? ନାଇଁ, ସେଟା ଆମର କମ୍ପ୍ଲିଟ୍ ଏକ୍ସଟିଙ୍ଗୁଇଶ୍ ପରେ ଆମର ଅନୁଧ୍ୟାନ କଲା ପରେ ଜଣାପଡ଼ିବ, ସର୍ଟ ସର୍ଟ କି କିମ୍ବା ଅଲଗା କ'ଣ ରିଜନ୍ ଅଛି ତା ଜଣାପଡ଼ିବ ସରିଲା ପରେ। ଆପଣଙ୍କର ବର୍ତ୍ତମାନ ଆମର କଟକ ଫାୟାର ଷ୍ଟେସନ୍ର ତିନୋଟି, ଚାଉଳିଆଗଞ୍ଜ ଆଉ CDA ଟୋଟାଲ ପାଞ୍ଚଟି। ହଁ, ସବୁ ଆପଣ ଇକ୍ୱିପମେଣ୍ଟ ଆଣିଛନ୍ତି? ନାଇଁ, ଭିତରକୁ ବର୍ତ୍ତମାନ ଆମର ସର୍ଭିସ BSZ ପିନ୍ଧିକି ବର୍ତ୍ତମାନ ଦୁଇ ଜଣ ଯାଇଥିଲେ। ବର୍ତ୍ତମାନ ତାଙ୍କର ଯେଉଁ CD ପଟେ CD ଦେଇକି ଜଣେ ଯାଇଥିଲେ, ବର୍ତ୍ତମାନ ଏ ସାମ୍ନା ପଟୁ ଆପ୍ରୋଚ୍ କରିଛନ୍ତି ଯାଇ ଜଣେ BSZ ସହିତ। ଏ ତିନୋଟି ଆମର ଯେଉଁ ଟେଣ୍ଡର ସହିତ ବର୍ତ୍ତମାନ ତାଙ୍କର ଯେଉଁ ସାମ୍ନା ସେପଟ ଅଛି, ସାମ୍ନାପଟେ ଦେଖନ୍ତୁ ଯେଉଁ ଲେୟାର୍ଟା ପ୍ଲାଏ ଅଛି, ତାକୁ ଆମର ଶାବଳ ସାହାଯ୍ୟ ଭାଙ୍ଗିକି ସେ ଭିତରେ ପାଣି ପକାଇବାକୁ ପଡ଼ୁଛି। ଭିତରପଟେ ତା CD ବହୁତ ନାଁରେ ଅଛି, ତଥାପି CD ପଟେ ଆମର BSZ ପିନ୍ଧିକି ବର୍ତ୍ତମାନ ଜଣେ ଯାଇକି ଆମର ଗ୍ରାଉଣ୍ଡ ଫାଷ୍ଟ ଫ୍ଲୋର ବର୍ତ୍ତମାନ କ୍ଲିୟର। ବର୍ତ୍ତମାନ ପାଞ୍ଚଟା ଟିମ୍ ହେଲା ବେଳକୁ ବର୍ତ୍ତମାନ 30 ପାଖାପାଖି ଆମର ଷ୍ଟାଫ୍ ଅଛନ୍ତି। ହଁ, ଚ୍ୟାଲେଞ୍ଜ ତ ବହୁତ ବଡ଼ ଥିଲା, କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡ ଫାଷ୍ଟ ଫ୍ଲୋର କ୍ଲିୟର, ବର୍ତ୍ତମାନ କେବଳ ସେକେଣ୍ଡ ଫ୍ଲୋର ପାଇଁ ଅପରେସନ୍ ଚାଲିଛି। ନାଇଁ ନାଇଁ ନାଇଁ, ସେ ଲୋକମାନେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସିଥିଲେ। ନାଇଁ, ସେଇଟା ଆମର ବ୍ରଣ୍ଟ ଯେଉଁ ସ୍କାଇଲିଫ୍ଟ ବର୍ତ୍ତମାନ ଉପର ଫ୍ଲୋରକୁ ଯିବା ପାଇଁ ଏଣ୍ଟ୍ରି କରିବା ପାଇଁ ସେଥିରେ ଟିକିଏ ସହଜ ହେବ, ସେଥିପାଇଁ ଡକା ହେଇଛି। କିନ୍ତୁ ବର୍ତ୍ତମାନ ଆମେ ବୁଝିଲା ଯାହା ଜଣାପଡ଼ିଛି ଯେ ଲୋକ କେହି ନାହାନ୍ତି, ବର୍ତ୍ତମାନ ସେ ବ୍ରଣ୍ଟ ସାହାଯ୍ୟରେ ଆମର ପାଣି ଯେଉଁ ସେକେଣ୍ଡ ଥାର୍ଡ ଫ୍ଲୋରକୁ ପାଣି ଆପ୍ଲାଏ କରିବାକୁ ସୁବିଧା ହେବ। ଲୋକମାନେ ଆଖପାଖ ଅଞ୍ଚଳରେ ଥିବେ, ଘର ଦୋକାନ? ନା ନା, ଆଉ ଅଲଗା ବିଲ୍ଡିଂକୁ ସ୍ପ୍ରେଡ଼ କରିବାକୁ ଦିଆଯାଇ ନାହିଁ ପାଣି, ବର୍ତ୍ତମାନ ନିଆଁକୁ ଆୟତ କରାଯାଇଛି। କେବଳ ଏଇ ଫ୍ଲୋରକୁ ଆମେ ଆମର ସେକେଣ୍ଡ ଥାର୍ଡ ଫ୍ଲୋରକୁ ବର୍ତ୍ତମାନ ଲକ୍ଷ୍ୟ ରଖାଯାଇ ସେଠି ନିଆଁ ଯେତେ ଶୀଘ୍ର ଆମେ କମ୍ପ୍ଲିଟ୍ କରିବୁ। ହଁ, ନିଆଁ ବର୍ତ୍ତମାନ ଯେଉଁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନି, ସେଇ ଥାର୍ଡ ଫ୍ଲୋର ବର୍ତ୍ତମାନ ଯେଉଁ ସେକେଣ୍ଡ ଫ୍ଲୋର ଥାର୍ଡ ଫ୍ଲୋର ତା ଭିତରେ ସାମାନ୍ୟ ନିଆଁ ଅଛି, ତା କିଛି ସମ୍ପର୍କରେ ବର୍ତ୍ତମାନ ଆୟତ କରାଯିବ। ଦେଖୁଥିବେ ନିଆଁକୁ ଆୟତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଚାଲିଛି, ଏବଂ ଦମକଳ ବାହିନୀରେ ଆଉ ଗୋଟିଏ ଗାଡ଼ି ମଧ୍ୟ ଆସିକି ପହଞ୍ଚିଛି, ଯାହାକି ଲିଫ୍ଟ ମ୍ୟାକ୍ ରହିଛି, ଏବଂ ଏହି ଲିଫ୍ଟ ମ୍ୟାକ୍ ଯୋଗେ ଯଦିଓ ଟପ୍ ଫ୍ଲୋରରେ ଯଦି ଆଉ କୌଣସି ବ୍ୟକ୍ତି ଥିବେ ବା ଆଉ କୌଣସି ସାମଗ୍ରୀ ଥିବ, ତାକୁ ଯାଇକି ସେଠୁ ଉଦ୍ଧାର ମଧ୍ୟ କରାଯିବ। କାହିଁକିନା ଦମକଳ ବାହିନୀର ପାଖାପାଖି 5ଟି ଟିମ୍ ରହିଛନ୍ତି, ତାଙ୍କର 30 ଉର୍ଦ୍ଧ୍ୱ ତାଙ୍କର ଯବାନ ରହିଛନ୍ତି, ଏବଂ ଦେଖୁଥିବେ ତଳେ ଯେହେତୁ ସେଟା ଲୁଗା ସୋରୁମ୍ ମଧ୍ୟ ରହିଥିଲା ବା ଶାଢ଼ୀ ସୋରୁମ୍ ରହିଥିଲା, ସିଲ୍କ ଶାଢ଼ୀ, କଟନ୍ ଶାଢ଼ୀ ଭଳିଆ ଅନେକ ଶାଢ଼ୀ ମଧ୍ୟ ବା ଲୁଗାପଟା ମଧ୍ୟ ଏହି ଦୋକାନରେ ଥିଲା, ଯାହାକି ନିଆଁ ବ୍ୟାପିବାର ସବୁଠୁ ବଡ଼ କାରଣ। ଏବଂ ଏଇ ଯେଉଁ ଗଡ଼ିର ଦୃଶ୍ୟ ଦେଖୁଥିବେ, ଏଠି ପାଖରେ ଯେଉଁ ସରୁଆ ଗଡ଼ି ରହିଛି, ଏବଂ ଏ ଗଡ଼ି ଭିତରେ ଲୋକମାନଙ୍କର ମଧ୍ୟ ଘର ରହିଛି, କିଛି ଦୋକାନ ବଜାର ମଧ୍ୟ ରହିଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।